ଶଙ୍କରାଚାର୍ଯ୍ୟ ଗୁରୁକୁଲ ଶିଶୁ ମନ୍ଦିର ତୁମୁଡ଼ିବନ୍ଦ ଉପସ୍ଥିତ ଗୁରୁଜୀ ଗୁରୁମା ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଛି। ଭାରତ ମାତାଙ୍କୁ ପରାଧୀନତାର ଡରିରୁ ମୁକ୍ତ କରି ଭାରତ ମାଟିରୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରିବା ପଛରେ ଯେଉଁ କେତେଜଣ ମହାନ ବ୍ୟକ୍ତିଙ୍କର ଅବଦାନ ରହିଅଛି, ସେମାନଙ୍କ ମଧ୍ୟରୁ ଦେଶର ଜନକ, ଜାତିର ପିତା ତଥା ସତ୍ୟ ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ଭାରତ ମାତାଙ୍କର ଏ ସୁଯୋଗ୍ୟ ସନ୍ତାନ 1869 ମସିହା ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପରବନ୍ତର ନାମକ ଏକ ଛୋଟ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଓ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲି ବାଇ। ମହାତ୍ମା ଗାନ୍ଧୀ ଏକାଧାରରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ରାଜନୀତିଜ୍ଞ ଏବଂ ସମାଜ ସଂସ୍କାରକ। ସେ ଥିଲେ ସ୍ୱାଧୀନ ଭାରତର ଜନ୍ମଦାତା। ସ୍ୱାଧୀନ ହାସଲ ପାଇଁ ସେ ବହୁବାର ଜେଲ୍ ଯାଇଥିଲେ ମଧ୍ୟ ନିଜ ପଥରୁ କେବେ ହଟିନଥିଲେ। ଭାରତ ମାତାଙ୍କର ଏ ସୁଯୋଗ୍ୟ ସନ୍ତାନଙ୍କର ଜୀବନ ଦୀପ 1948 ମସିହା ଜାନୁଆରୀ 30 ତାରିଖ ଦିନ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳିରେ ଲିଭି ଯାଇଥିଲା। ଫଳରେ ଭାରତ ମାତା ସବୁଦିନ ପାଇଁ ତାର ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଗଭୀର ଭାବେ ମର୍ମାହିତ ହୋଇ ଦେଶବାସୀଙ୍କୁ କହିଥିଲେ ଯେ ଆଲୁଅ ଲିଭିଗଲା। ଅର୍ଥାତ୍ ମହାତ୍ମା ଗାନ୍ଧୀ ଥିଲେ ଏ ଦେଶ ପାଇଁ ଏକ ଦୀପ୍ତିମନ୍ତ ଆଲୋକ ବର୍ତ୍ତିକା, ଯାହାକି ଘନ ଅନ୍ଧକାରରେ ମଧ୍ୟ ଏ ଦେଶକୁ ଆଲୋକ ଓ ଦିଗ୍ଦର୍ଶନ ଦେଇ ଆସିଥିଲା। ସେହି ମହାନ ବ୍ୟକ୍ତି ଆଜି ନାହାନ୍ତି, କିନ୍ତୁ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ତାଙ୍କ ସ୍ୱପ୍ନ ରାମ ରାଜ୍ୟ ଓ ହିଂସା ଶୂନ୍ୟ ରାଜ୍ୟ ଗଠନ ପାଇଁ ଶପଥ ନେବା ଉଚିତ। ଆଜିର ଏ ପବିତ୍ର ଦିବସରେ ମୁଁ ସେ ମହାନ ଆତ୍ମାଙ୍କୁ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଓ ପ୍ରଣାମ ଜଣାଇ ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ୍। ଧନ୍ୟବାଦ।